ତୃତୀୟ ଶ୍ରେଣୀ, ଆମ ଭାଷା ଆମ ସାହିତ୍ୟ। ଶୁଭ ସକାଳ ପିଲାମାନେ। ଆଜି ଆମେ ବାକ୍ୟ ଶେଷ ପରେ କିପରି ପୂର୍ଣ୍ଣଚ୍ଛେଦ ଦେବା ଏବଂ କିଛି ଯୁକ୍ତାକ୍ଷର ଏବଂ ସେହି ଯୁକ୍ତାକ୍ଷରକୁ ନେଇ ବାକ୍ୟ ଗଠନ କରିବା ଶିଖିବା। ପିଲାମାନେ, ବାକ୍ୟ କହିଲେ କ'ଣ ଜାଣିଛ ତମେ? ପ୍ରଥମେ ଯେତେବେଳେ ପ୍ରଥମ ଶ୍ରେଣୀ ପଢ଼ିଲ, ପ୍ରଥମେ ଅକ୍ଷର ଶିଖିଲ, ଅକ୍ଷର ପରେ ଶବ୍ଦ ଶିଖିଲ, ଶବ୍ଦକୁ ପୁଣି ମିଶେଇ ଗୋଟିଏ ବାକ୍ୟ ଗଢ଼ିବା ପାଇଁ ଶିଖିଲ। ଯେତେବେଳେ ସବୁ ଶବ୍ଦ ମିଶି ଗୋଟିଏ ଭାବବୋଧ ଉକ୍ତି, ପୂର୍ଣ୍ଣାଙ୍ଗ ଭାବବୋଧକ ଉକ୍ତି ଆମେ ଗଠନ କରୁ, ତାକୁ ଆମେ ବାକ୍ୟ କହୁ। ଗୋଟିଏ ଉଦାହରଣ ନେବା ପିଲେ। ଲାଗେ ମାଛ ନଈ ଭଲ। ଏଥିରେ ମଧ୍ୟ ଶବ୍ଦ ଗୁଡ଼ିକ ସବୁ ମିଶିକି ଅଛି, କିନ୍ତୁ ଏହା ଗୋଟିଏ ବାକ୍ୟ କି? ଏହି ବାକ୍ୟ, ଏହାକୁ ଆମେ ବାକ୍ୟ କହିପାରିବା ନାହିଁ। କାହିଁକି ନା ଯେଉଁ ଶବ୍ଦ ସଂଯୋଜନା ଅଛି, ସେହି ଶବ୍ଦ ଗୁଡ଼ିକ ଠିକ୍ ଭାବରେ ନାହାନ୍ତି। ତାକୁ ଯଦି ଆମେ କରିବା ନଈ ମାଛ ଭଲ ଲାଗେ। ଦେଖ ପିଲା, ପ୍ରଥମ ବାକ୍ୟ ଥିଲା ଲାଗେ ମାଛ ନଈ ଭଲ। ଏଥିରେ କୌଣସି ପ୍ରକାର ଭାବବୋଧ ଉକ୍ତି ଆମକୁ ମିଳିଲା ନାହିଁ। କିନ୍ତୁ ସେହି ଶବ୍ଦକୁ ଆମେ ନେଇ ଯେତେବେଳେ ନଈ ମାଛ ଭଲ ଲାଗେ ଲେଖିଲୁ ବା ତାକୁ ସଜେଇ ଲେଖିଲୁ, ତାପରେ ସେ ସେଇଟା ଗୋଟିଏ ବାକ୍ୟ ଭଳିଆ ଆମକୁ ଲାଗିଲା। ଏହିପରି ଗୋଟିଏ ବାକ୍ୟ ଶେଷ ପରେ ଆମେ ପୂର୍ଣ୍ଣଚ୍ଛେଦ ବ୍ୟବହାର କରୁ, ଯାହା ଆମକୁ ସଂକେତ ଦିଏ ଯେ ଗୋଟିଏ ପୂର୍ଣ୍ଣାଙ୍ଗ ବାକ୍ୟ ଶେଷ ହୋଇଛି ଏବଂ ଏହାପରେ ଆମେ ପୂର୍ଣ୍ଣଚ୍ଛେଦର ବ୍ୟବହାର କରୁ। ଏବେ ପିଲାମାନେ, ଗୋଟିଏ ଆମେ ଅନୁଚ୍ଛେଦ ନେଇଛୁ। ଗୁପ୍ତେଶ୍ୱର ଏକ ଦର୍ଶନୀୟ ସ୍ଥାନ। ଏହା କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଏହାର ଚାରିପାଖରେ ପର୍ବତ ଘେରି ରହିଛି। ପର୍ବତ ଭିତରେ ଅନେକ ଗୁମ୍ଫା ଅଛି। ଗୁମ୍ଫା ମଧ୍ୟରେ ଶିବ ଠାକୁର ପୂଜା ପାଉଛନ୍ତି। ଶିବରାତ୍ରି ଦିନ ଏଠାକୁ ଅସଂଖ୍ୟ ଭକ୍ତ ଆସନ୍ତି। ଏହି ଅନୁଚ୍ଛେଦଟି ଯେତେବେଳେ ପଠନ କରିବ, ସେତେବେଳେ ତୁମେ ଦେଖିବ ଯେ ଗୋଟିଏ ପୂର୍ଣ୍ଣାଙ୍ଗ ବାକ୍ୟ ଶେଷ ପରେ ଆମେ ପୂର୍ଣ୍ଣଚ୍ଛେଦର ବ୍ୟବହାର କରିବା। ଯେପରି ମୁଁ ତୁମକୁ ବୁଝେଇ ଦେଉଛି, ଗୁପ୍ତେଶ୍ୱର ଏକ ଦର୍ଶନୀୟ ସ୍ଥାନ, ମାନେ ଗୁପ୍ତେଶ୍ୱର ଗୋଟିଏ ଦର୍ଶନ କରିବାର ଜାଗା ଅଟେ। ଏତିକିରେ ଗୋଟିଏ ବାକ୍ୟ ଶେଷ ହେଉଛି, ତେଣୁ ଏହା ପରେ ତୁମେ ପୂର୍ଣ୍ଣଚ୍ଛେଦ ଦେବ। ତାପରେ ପୁଣି ଆଉ ଗୋଟିଏ ବାକ୍ୟ ଆରମ୍ଭ ହେଲା, ଏହା କୋରାପୁଟ ଜିଲ୍ଲାରେ ଅବସ୍ଥିତ, ଅର୍ଥାତ୍ କୋରାପୁଟ ଜିଲ୍ଲାରେ ଏହା ଅଛି। ଏଥିରେ ଗୋଟିଏ ବାକ୍ୟ ସମ୍ପୂର୍ଣ୍ଣ ଭାବରେ ଆମକୁ ଉକ୍ତି ପ୍ରକାଶ କଲା, ତେଣୁକରି ଆମେ ଏହା ପରେ ଗୋଟିଏ ପୂର୍ଣ୍ଣଚ୍ଛେଦ ଦେବା। ପୁଣି ଥରେ ଆଉ ଗୋଟିଏ ବାକ୍ୟ ତାପରେ ଅଛି, ଏହାର ଚାରିପାଖରେ ପର୍ବତ ଘେରି ରହିଛି। ତାପରେ ଆମେ ପୂର୍ଣ୍ଣଚ୍ଛେଦ ଦେବା। ପର୍ବତ ଭିତରେ ଅନେକ ଗୁମ୍ଫା ଅଛି। ଏହା ଗୋଟିଏ ଗୋଟେ ସରଳ ବାକ୍ୟ ପିଲେ, ତମ ପାଇଁ ଏହା ବହୁତ ସହଜ। ତେଣୁକରି ତମେ ପଢ଼ିଲେ ତମେ ଜାଣିପାରିବ ଯେ କେଉଁ ପାଖରେ ପୂର୍ଣ୍ଣଚ୍ଛେଦ ଦେବା। ପର୍ବତ ଭିତରେ ଅନେକ ଗୁମ୍ଫା ଅଛି, ଏହାପରେ ତମେ ପୂର୍ଣ୍ଣଚ୍ଛେଦ ଗୋଟିଏ ଦେବ। ଗୁମ୍ଫା ମଧ୍ୟରେ ଶିବ ଠାକୁର ପୂଜା ପାଉଛନ୍ତି। ଏଠି ମଧ୍ୟ ଗୋଟିଏ ପୂର୍ଣ୍ଣଚ୍ଛେଦ ଦେବ। ଶିବରାତ୍ରି ଦିନ ଏଠାକୁ ଅସଂଖ୍ୟ ଭକ୍ତ ଆସନ୍ତି। ଏହିପରି ତମେ ପୂର୍ଣ୍ଣଚ୍ଛେଦ ସଠିକ୍ ଜାଗାରେ ପ୍ରୟୋଗ କଲେ ଏହା ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ ଶେଷ ହେଲା ବୋଲି ଆମେ ଜାଣିବା, ଏବଂ ଯେଉଁଠି ପୂର୍ଣ୍ଣଚ୍ଛେଦ ରହେ ସେଠି ଆମେ ପଢ଼ିଲା ବେଳେ ଟିକିଏ ବିରାମ ଦେବା। ଏହାପରେ ପିଲେ, କିଛି ଯୁକ୍ତାକ୍ଷର, ଯେପରି ତ, ତ ଅକ୍ଷର ସହିତ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯେଉଁ ଶବ୍ଦ ବା ଯେଉଁ ଯୁକ୍ତାକ୍ଷର ସୃଷ୍ଟି ହୁଏ, ସେହି ବିଷୟରେ ଆମେ କିଛି ଉଦାହରଣ ନେଇଛୁ। ଯେପରି ଉତ୍ପଳ, ଉତ୍କର୍ଷ ଆଉ ମହାତ୍ମା। ତ ଆଉ ପ ସଂଯୋଗରେ ହେଇଛି ତ ଉତ୍ପଳ। ଉତ୍ପଳ ମାନେ ପଦ୍ମ। ତ ଆଉ କ ମିଶିଲେ ହୁଏ ତ ଉତ୍କର୍ଷ। ଉତ୍କର୍ଷ ମାନେ ଶ୍ରେଷ୍ଠ। ତ ଯୋଗ ମ ହେଲେ ଆତ୍ମ, ଯେମିତି ମହାତ୍ମା, ଶ୍ରେଷ୍ଠ ବା ଶ୍ରେଷ୍ଠ ମଣିଷ ବା ସାଧୁକୁ ଆମେ ମହାତ୍ମା ବୋଲି କହିଥାଉ। ଏହିପରି ଏହି ଯୁକ୍ତାକ୍ଷର ଗଠନ ପରେ ତମେ ସେହି ଶବ୍ଦକୁ ନେଇ ବାକ୍ୟ ଗଠନ କରିବ। ଯେପରି ଉତ୍ପଳ, ପୋଖରୀରେ ଉତ୍ପଳ ଶୋଭା ପାଉଅଛି। ଉତ୍କର୍ଷ, ପ୍ରତ୍ୟେକ ବ୍ୟକ୍ତି ପରୀକ୍ଷା ସମୟରେ ଉତ୍କର୍ଷ ଦେବାକୁ ଚାହେଁ। ମହାତ୍ମା, ଆମ ଗ୍ରାମରେ ଜଣେ ମହାତ୍ମା ଆସିଛନ୍ତି। ଏହିପରି ତୁମକୁ କାର୍ଯ୍ୟଫର୍ଦ୍ଦରେ କିଛି ଯୁକ୍ତାକ୍ଷର ସମ୍ମିଳିତ ଶବ୍ଦ ଦିଆଯାଇଛି, ସେହି ଶବ୍ଦ ଗୁଡ଼ିକୁ ନେଇ ତୁମେ ବାକ୍ୟ ଗଠନ କରିବ ଏବଂ ଗୋଟିଏ ଅନୁଚ୍ଛେଦ ଦିଆଯାଇଛି, ତାହାର ତାହା ସେହି ଅନୁଚ୍ଛେଦରେ ତୁମେ ଠିକ୍ ସ୍ଥାନରେ ପୂର୍ଣ୍ଣଚ୍ଛେଦର ବ୍ୟବହାର କରିବ।